ମାର୍ଚ୍ଚ 31 ତାରିଖ ଆବାସ ଯୋଜନାର ଆବେଦନର ଲାଷ୍ଟ ଡେଟ୍ ଅଛି। ଦେଖୁନ୍ ଆପଣ ତ ଜାଣି ସାରିଥିବେ ଯେନ୍ଟାକି ଫେବୃଆରୀ ମାସରୁ ଚାଲୁ ହେଇଥିଲା ଆବାସ ଘର ଆବେଦନଟା। ଆଉ ଯେନ୍ମାନେ ନିହାତି ଗରିବ ଅଛନ୍, ଯେନ୍ମାନେ ଛାନ୍ ଘର ଅଛେ, ଖପର ଘର ଅଛେ, ମାଟି ଘର ଅଛେ, ତ ଯେନ୍ମାନଙ୍କ ପାଖେ ଛାତ ଘର ନାଇଁନ, ଯେନ୍ମାନଙ୍କ ପାଖେ ଛାତ ଘର ନାଇଁନ, ପକ୍କା ଘର ନାଇଁନ, ସେମାନେ ଯେନ୍ଟାକି ଆବାସ ଯୋଜନା ଘର ଆବେଦନ କରବାର୍ ଲାଗି ସରକାର ଯେନ୍ଟାକି ଦେଖୁନ୍ ଆବେଦନଟା ଯେନ୍ଟାକି ବାହାର କରିଥିଲେ ସର୍ଭେ କରବାଟା। ତ ଆପଣମାନେ ବି ଯଦି ଆବାସ ଯୋଜନା ଘର ଆବେଦନ ନାଇଁ କରବାର୍ ବର୍ତ୍ତମାନ ସୁଦ୍ଧା ବୋଇଲେ ଆପଣମାନେ ଦେଖୁନ୍ ଯେନ୍ଟାକି ମାର୍ଚ୍ଚ ମାସର 31 ତାରିଖ, ଆଜି ହେଲାନ 15 ତାରିଖ ବୋଇଲେ ଆଉ 15-16 ଦିନ ବାକି ଅଛି ମାତ୍ର। ଆପଣମାନେ ଯେନ୍ଟାକି ଆବେଦନଟା କରିଦେବ। ପରେ ଡେଟ୍ ବଢ଼ବା ନାଇଁ ବଢ଼ବା ସେଟା ତ ପରର କଥା। ବାକି ଏବେ ଯେନ୍ଟାକି ଯେନ୍ ଜିନିଷଟା ବି ଆପଣମାନେ ଆଗରୁ କରିଥିବେ ସେଟା ଆଗେ ଆସି ଏକା, ଯେନ୍ଟାକି ଆପଣମାନେ ଜାଣିଛନ୍ ବି ଏନ୍ତା ସୁଭଦ୍ରା ଯୋଜନାରେ ବି କେନ୍ତା ଦେଖୁନ୍ ଯେନ୍ମାନେ ଆଗେ ଆଗେ କରିଛନ୍ ଆଗେ ଆଗେ ପାଇ ଯାଉଛନ୍, ଯେନ୍ମାନେ ପଛଟା ପଛେ ବି ରହି ଯାଇଛନ୍ ଠିକ୍ ସେନ୍ତା କଥା। ଆପଣମାନେ ଆବାସ ଘର ଯେନ୍ଟାକି ମାତ୍ର 15-16 ଦିନ ଅଛେ। ଆପଣ ଯଦି ଆପଣଙ୍କର ପାଖେ ଚାଲ୍ ଘର ଅଛେ, ମାଟି ଘର ଅଛେ, ଯଦି ଛାତ ଘର ନାଇଁନ, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ ବେଲେ ଆପଣମାନେ ବି ଯେନ୍ଟାକି ଘରଟା ପାଇବାର୍ ଲାଗି ଯୋଗ୍ୟ ଅଛନ୍। ତ ଯଦି ଆପଣଙ୍କର ପାଖେ ଛାତ ଘର ନାଇଁନ, ଆପଣମାନେ ଯେନ୍ଟାକି ଆବାସ ଯୋଜନା ଲାଗି ଆବେଦନଟା କରିପାରବେ। ଆଉ ସେ ଆବେଦନଟା ହେଉଛି ଆପଣଙ୍କର ମାର୍ଚ୍ଚ ମାସର 31 ତାରିଖ ଲାଷ୍ଟ ଅଛି। ତାପରେ ଡେଟ୍ ବଢ଼ବା ନାଇଁ ବଢ଼ବା ସେଟା ପରର କଥା। ଆପଣମାନେ ଯେନ୍ଟାକି ଆବେଦନଟା କରିଦଉନ୍। ଆପଣମାନେ ବି ଆବେଦନଟା କଲା ପରେ ଯଦି ଯୋଗ୍ୟ ବାହାରିବେ ଆପଣମାନେ ବି ଯେନ୍ଟାକି ଘରଟା ପାଇପାରବେ। ଗୋଟେ କଥା ଅନେକ ଲୋକ ଯେନ୍ଟାକି ଭାବୁଛନ୍ କି ଲେବର କାର୍ଡ଼ ଯେନ୍ଟାକି ଆପଣଙ୍କର ଜବ୍ କାର୍ଡ଼, ତ ଜବ୍ କାର୍ଡ଼ ଆଗରୁ ଯେନ୍ଟାକି ସିଷ୍ଟମଟା ଥିଲା ଆକ୍ଚୁଆଲି ଜବ୍ କାର୍ଡ଼ରେ ଥିଲା ଆବାସ ଘରର ଯେନ୍ଟାକି ଆବେଦନଟା ନାଇଁ ହଉଥି। ବାକି ଏବେ ଜବ୍ କାର୍ଡ଼ ନାଇଁ ହେବା ବେଲେ ବି ଆପଣମାନେ ଯେନ୍ଟାକି ଆବାସ ଘରର ଆବେଦନଟା କରିପାରବେ। କେନ୍ତା କରବେ, ଯଦି ଆପଣଙ୍କର ପାଖେ ଜବ୍ କାର୍ଡ଼ଟା ନାଇଁନ ବୋଇଲେ ଆପଣମାନେ ଯେନ୍ଟାକି ଆପଣଙ୍କର ଜିଆର୍ଏସ୍ ଯିଏ ଅଛନ୍, ଆପଣଙ୍କର ଭିଏଡବ୍ଲ୍ୟୁ ଯିଏ ଅଛନ୍ ତାଙ୍କର ପାଖେ କରିପାରବେ ବିନା ଜବ୍ କାର୍ଡ଼। ଆଉ ଜବ୍ କାର୍ଡ଼ ଯଦି ଅଛି ଆପଣମାନେ ଆରାମସେ ଯେନ୍ଟାକି ଆବାସ ପ୍ଲସ୍ 2024 ଆପ୍ ଯେନ୍ ମୋବାଇଲରେ ହଉଛି ଇନଷ୍ଟଲ୍, ଆପଣମାନେ ଆବାସ ପ୍ଲସ୍ 2024ରେ ଯେନ୍ଟାକି ମୋବାଇଲ ମାଧ୍ୟମରେ କରିପାରବେ। ଆଉ ଯଦି ଜବ୍ କାର୍ଡ଼ ନାଇଁନ ବେଲେ ଆପଣମାନେ ଜିଆର୍ଏସ୍ କିମ୍ବା ଭିଏଡବ୍ଲ୍ୟୁ ଆଇଏନ୍ରେ କରିପାରବେ। ତାପରେ ଆପଣଙ୍କର ଜବ୍ କାର୍ଡ଼ ଯଦି ନାଇଁନ ନିଜେ ବି ଯେନ୍ଟାକି ଘରେ ବସିକି କରିପାରବେ, କିଛି ଟେନସନ୍ ନାଇଁନ। ବାକି ଆଗରୁ ଥିଲା ଯେନ୍ଟାକି ଜବ୍ କାର୍ଡ଼ ନିଆହେଉଥିଲେ ନାଇଁ ବି ହଉଥି, ତ ସେଥିଲାଗି ଆପଣମାନେ ବହୁତ ସୁବିଧା ବି କରିଦେଇଛନ୍। ବାକି ଆପଣମାନେ 15-16 ଦିନ ବାକି ଅଛି, ଯଦି ଆପଣମାନେ ନାଇଁ କରବାର୍ ଜଲ୍ଦି ଜଲ୍ଦି କରିଦଉନ୍। ମାତ୍ର 15-16 ଦିନ ପରେ ମାର୍ଚ୍ଚ ମାସ 31 ତାରିଖ ଲାଷ୍ଟ ଅଛେ। ପରେ ଯେନ୍ଟାକି ଡେଟ୍ ବଢ଼ବା ନାଇଁ ବଢ଼ବା ସେଟା ପଛର କଥା ଅଛି। ଆପଣ ଏବେରୁ ଏବେ ହିଁ କରିଦଉନ୍।